କେବେ ଭାବିଛନ୍ତି କି ଗୋଟେ ପେଟ୍ରୋଲ ପମ୍ପ ମଧ୍ୟ ଏତେ ସୁନ୍ଦର ହେଇପାରେ? ହଁ, ଏଇଟା ହଉଛି ଆମ ଫିରିଙ୍ଗାର ପେଟ୍ରୋଲ ପମ୍ପ, ଯୋଉଟା କି ମାନେ ବହୁତ ସୁନ୍ଦର। ଆଉ ୟା ସହିତ ମୁଁ ଇଣ୍ଟ୍ରୋଡକ୍ସନ କରିଦଉଛି। ଏଇଟାକୁ ମୁଁ ଦେଇଥିଲି ମାନେ 2024ରେ ଦିୱାଲି ଦିନ ୟାଙ୍କୁ, କି ଗାଡିରେ କିଛି ଗୋଟେ ଝୁଲି ନଥିଲା ତ ଯେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ କହିଥିଲି କି ଏଇଟା ଝୁଲାଅ, ବହୁତ ଭଲ ଲାଗୁଛି, କ୍ୟୁଟ ବି ଦେଖା ହଉଛି। ତ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଏଇଟା ମାନେ ଗାଡି ନାହାନ୍ତି କି କିଛି ନାହିଁ, ଆଉ ଏଇଟା ତ ଗାଡିର ସୁନ୍ଦରତାକୁ ମାନେ ଦୁଗୁଣିତ କରିଦିଏ। ତ ନମସ୍କାର, ମୁଁ ପ୍ରିୟା, ଆଉ ମୁଁ ୱେଲକମ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ସିପି ୱାର୍ଲ୍ଡ କୁ। ଆକ୍ଚୁଆଲି ଆଜି ଆମେ ଯାଉଛୁ ମୋ ସିଷ୍ଟରକୁ ମିଟ୍ କରିବାକୁ, ସେ ରହୁଥିବା ହଷ୍ଟେଲକୁ। ତ ଏଇ ଭିଡିଓରେ ଆପଣ ମାନେ ଦେଖିବେ ହଷ୍ଟେଲ ଏନଭାୟରମେଣ୍ଟ ଆଉ ଦୁଇ ଭଉଣୀଙ୍କର ସରଳ କିନ୍ତୁ ସ୍ପେଶାଲ ମୋମେଣ୍ଟ ସବୁ। ଆଉ ଗୋଟେ କଥା, ସତରେ ମାନେ ଜୀବନଟା ବହୁତ ଛୋଟ ଯାତ୍ରା, ମାତ୍ର 2 ଦିନ ଭଳି। ଆଉ ଦେଖୁନାହାନ୍ତି ମାନେ ଏଇଠି ଯୋଉ ଗାଡି ସବୁ ଜମା ହେଇଛି, ଏଇଠି ଗୋଟେ ମାନେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଭାଗ୍ୟ ଭଲ ଯେ କାହାର ବି କିଛି କ୍ଷତି ହେଇନି, ଗୋଟେ ବାଇକ କୁ ଗୋଟେ ସ୍କୁଟି ମାନେ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ ଯୋଉ ସ୍କୁଟିର ମାନେ ମଣିଷ ମାନେ ସେମାନେ ଟିକେ ଜାଦା ଇଞ୍ଜର ହେଇଯାଇଥିଲେ, ତ ସେମାନଙ୍କୁ ମେଡିକାଲ ନେଇଥିଲା। ଆଉ ଏଇଟା ତାଙ୍କର ଗାଡି ମାନେ ଭାଇ ମାନେ ଉଠା ଉଠି କରିଦଉଥିଲେ। ତ ମାନେ ଏସବୁ ଦେଖିଲେ ଲାଗେ କି ମାନେ ମୃତ୍ୟୁ ଯେ କୋଉ ମୁହୂର୍ତ୍ତରେ ଆସିବ ତାର କିଛି ଗ୍ୟାରେଣ୍ଟି ବି ନାହିଁ। ତ ଏଇ ନେଚର ଗୋଟେ ବହୁତ ଅଜୀବ ନୁହଁ? ଦେଖୁନାହାନ୍ତି ଏଇ ସୁନ୍ଦର ରାସ୍ତାକୁ, ମାନେ ଯେମିତି ସ୍ୱପ୍ନର ରାସ୍ତା। ଆଉ ଦୁଇ ପାଖରେ ସବୁଜ ସବୁଜ ଗଛ, ଆଉ ମଝିରେ ଚୁପଚାପ ବହି ଯାଉଥିବା ହାୱା। ଆଉ ସେଇ ସୁନ୍ଦର ହାୱାରେ ଯେମିତି ଆମ ଗାଡିଟା ମାନେ ରାସ୍ତାରେ ତ ନୁହଁ, ହାୱାରେ ଉଡି ଉଡି ଚାଲୁଥିଲା। ଆଉ ଆମେ ବି ତ ଗାଡିରେ ଫୁଲ ଭଲ୍ୟୁମ ରେ ସାଉଣ୍ଡ ଲଗେଇ ଦେଇକି ମାନେ ଗୀତଟାକୁ ବହୁତ ଏଞ୍ଜୟ କରିକି ଏମିତି କଥାବାର୍ତ୍ତା ହେଇ ଆଉ ସୁନ୍ଦର ନେଚରକୁ ଫିଲ୍ କରିକି ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ଫୁଲବାଣୀ ଆଖପାଖ। ତ ମୁଁ କହିଲି ଫୁଲବାଣୀରେ କିଛି ଖାଇଦବା, କାରଣ ମତେ ଭୋକ ବି ଜୋରସେ ହେଲାଣି। ତ ହଉ ଠିକ ଅଛି କହିକି ଏମାନେ ହଁ କହିକି ଖୁଆଇଥିଲେ ଦହିବରା। ଆଉ ସେଠି ମୁଁ କହିଲି କି ଟିକେ ଭିଡିଓ କରିଦେ, ଏବେ ତ ମୁଁ କଣ୍ଟେଣ୍ଟ କ୍ରିଏଟର ବନିଗଲିଣି। ତ ନାଇଁ ମତେ ଲାଜ ଲାଗୁଛି କହୁଥିଲେ। ତ ଏତେ ଜୋର ସେ ମାନେ ରାଗ ହେଲା ସେଇଟା ଖାଇକି, ତ ରାଗ ହେଲା କହିଲାରୁ ସେ ମୋ ପାଇଁ ଆଣି ଦେଇଥିଲେ ଏତେ ସବୁ ଜିନିଷ, ଯୋଉଠିକି ଥିଲା ଚକୋଲେଟ କେକ୍ ଆଉ ବହୁତ ସାରା ଜିନିଷ। ଆଉ ସବୁଠୁ ଫାଷ୍ଟ ଥିଲା ଏଇ କେକ୍, ମାନେ ମିକ୍ସ ଫ୍ରୁଟ ବାଲା। ଆଉ ୟାର ଟେଷ୍ଟ ଟା ବି ମତେ ବହୁତ ଭଲ ଲାଗେ, ତ ମୁଁ କହିଲି ସେଇ କେକ୍ ଗୋଟେ। ଆଉ ସେକେଣ୍ଡ ହଉଛି ମାଇ ଫେଭରାଇଟ ଡାର୍କ ଫାଣ୍ଟାଷ୍ଟିକ ଚକୋଲେଟ, ଏଇଟା ତ ମତେ ବହୁତ ହିଁ ଭଲ ଲାଗେ। ଆଉ ମାନେ 10 ଟଙ୍କାରେ ହିଁ ମିଳିଯାଏ ନା, ତ ମତେ ବହୁତ ଭଲ ଲାଗେ। ଆଉ ତାପରେ ଗୋଟେ ମାଜାଟେ ବି କିଣି ଦେଇଥିଲେ, ତ ମୁଁ ଥ୍ୟାଙ୍କ ୟୁ କହିଲାରୁ ଦେଖନ୍ତୁ ସେ କେମିତି ଟିକେ ସ୍ମାଇଲ କରିଦଉଛନ୍ତି। ଆଉ ଖାଲି ଥ୍ୟାଙ୍କ ୟୁ ରେ ଚଳିବନି ବୋଲି କହୁଛନ୍ତି। ହଉ ହଉ ଠିକ ଅଛି କହିକି ଏମିତି ଆମେ ହାପିରେ ସେ ସବୁ ମୁଁ ଏଠି ମୁଁ ଖାଉଥିଲି ସେଇ ଡାର୍କ ଫାଣ୍ଟାଷ୍ଟିକ ବିସ୍କୁଟ, ଆଉ ୟାଙ୍କୁ ତ ସବୁ ଭଲ ଲାଗେନି, ସେଥିପାଇଁ ସେମାନେ ଗୋଟେ ଆପୁଲ ଟାକୁ ଖାଉଥିଲେ। ଆଉ ଏମିତିରେ ଆମେ ଯେତେ ସେଇ ମାନେ ହଷ୍ଟେଲ ର ପାଖକୁ ପାଖକୁ ଯାଉଥିଲୁ, ତ ମାନେ ମତେ ବି ଟିକେ ଇମୋସନାଲ ହେଇ ଯାଇଥିଲି ମୁଁ। ଆଉ ମାନେ ମୁଁ ଖାଲି ଏତିକି ଭାବୁଥିଲି କି ଯେତେବେଳେ ମୋ ଭଉଣୀ ଦେଖିବ କି ଆମେ ଯାଇଛୁ, ମାନେ ସେ ତ କେବେ ବି ଏକ୍ସପେକ୍ଟ କରିନଥିବ ସାୟଦ କି ଆମେ ଏତେ ଦୂରରୁ ଖାସ୍ ଖାଲି ତାକୁ ମିଟ କରିବା ପାଇଁ ଯାଇଛୁ କହିକି। ତ ଗୋଟେ ସେ କେତେ ଖୁସି ହେଇଯିବ। ମୁଁ ଖାଲି କହୁଥିଲି ଏମାନଙ୍କୁ କି ଆଉ ଯଦି ସେ ଆମକୁ ଦେଖିବ ତ ବହୁତ ଖୁସି ହେଇଯିବ ନା, କହୁଥିଲି। ଆଉ ସେ କହୁଥିଲେ କି ହଁ ଏଇଟା ତ ସତ କଥା କି ସେ ବହୁତ ଖୁସି ହେଇଯିବ। ଆଉ ତା ଛଡା ତା ପାଇଁ କଣ କଣ ନେବା ଇତ୍ୟାଦି ସବୁ କଥାବାର୍ତ୍ତା ହେଇକି, ଆଉ ଯେହେତୁ ମାନେ ଖଜୁରୀପଡାରେ ହାଟ ଟା ନା ରବିବାର ଦିନ, ତ ସେ ତ ସିଓର ହାଟ ବୁଲି ଆସିବ। ତ ଆମେ 2 ଜଣ ହିଁ ହାଟ ବୁଲୁ, ତମକୁ ଆମେ ବିଲକୁଲ ନେବୁନି, ତମେ ହଷ୍ଟେଲରେ ହିଁ ୱେଟ କରିଥିବ ବୋଲି କହୁଥିଲେ। ତ ମୁଁ କହିଲି ହଉ। ମାନେ ଅବଭିୟସଲି ଯେତେବେଳେ ଲାଇଫ ରେ ଜିଜୁ ଆସିଥାଏ, ସେତେବେଳେ ଦିଦିର କାହାକୁ ମାନେ ଜରୁରତ ହିଁ ପଡେନି। ଆଉ ଏଇଟା ତ ମୁଁ ମାନେ ମୋର ମ୍ୟାରେଜ ପରେ ମୁଁ ଏଇଟା ଜାଣିବାକୁ ପାଇଲି କି ମାନେ ସତରେ ମାନେ କିଛି ବି ସାୟଦ ଲାଗେନି, ସବୁ କିଛି ଜିଜୁ ହିଁ ଦେଇ ଦିଅନ୍ତି ନା, ଦିଦି ଆଉ କିଛି ବି ଦିଅନ୍ତିନି। ତ ଏମିତି ହିଁ ଆମେ ଏପଟୁ ସେପଟୁ କଥା ହେଇ ହେଇ ଯାଉଥିବା ବେଳେ ଆମେ ଗୋଟେ ମାନେ ବହୁତ ସୁନ୍ଦର ଜିନିଷଟେ ଇଣ୍ଟରେଷ୍ଟିଙ୍ଗ ଜିନିଷଟେ ଦେଖିଲି, ସେଟା ହଉଛି ଏଇଟା ଏରୋ ଷ୍ଟ୍ରିପ ଆମ ଖଜୁରୀପଡାରେ ଯୋଉଟା ଅଛି। ତ ମୁଁ କହିଲି କି ଆରେ ଏଇଟା ତ ସେଇ ଜାଗା କି ମାନେ ଏଇଠି ଏରୋପ୍ଲେନ କଥା ତ ମୁଁ ଜାଣିନି, କିନ୍ତୁ ମାନେ ଆସନ୍ତି ଏଇଠୁକୁ ଯୋଉ ବଡ ବଡ ନେତା ମାନେ ସବୁ ହେଲିକପ୍ଟର ଯାକ, ତ ଚାଲୁନା ଟିକେ ସେଠାକୁ ବୁଲିଯିବା। ତ ହଉ ଠିକ ଅଛି ମୁଁ ତମକୁ ପରେ ବୁଲେଇ ନେବି କହିକି ଆମେ ପୁଣି ତାକୁ କ୍ରସ କରିକି ପଳେଇଥିଲୁ। ଆଉ ଗୋଟେ ମାନେ ସୁନ୍ଦର ଜିନିଷ କଣ କଲେ, ମାନେ ମେଘା ନର୍ସରୀ, ଏଇଟା ଯୋଉ କ୍ରସ କଲା ସେଇଟା ହଉଛି ମେଘା ନର୍ସରୀ ରୋଡ ଥିଲା। ମାନେ କି ଆଉ ମୁଁ ଶୁଣିଛି ଏଠିରେ ସବୁ ବନ୍ୟର ସବୁ ଗଛ ମିଳେ, ବନ୍ୟ ଗଛ କହିକି। ତ ଦେଖନ୍ତୁ ଆଉ ଗୋଟେ ଏଇଟା ସୁନ୍ଦର ନଜାରା, ମାନେ ଗୋଟେ ପୋଖରୀର
ମାନେ ଏଇଟା ଅଲମୋଷ୍ଟ ଖଜୁରୀପଡାରେ ହିଁ ଅଛି ଏଇ ନଦୀଟା। ତ ଆମେ ପହଞ୍ଚି ଯାଇଥିଲୁ, ତ ମତେ ଏଇ ନଦୀର ଭ୍ୟୁ ଟା ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଗୋଟେ ସଟ୍ ନେଇଗଲି ନଦୀର। ତ କହୁଛନ୍ତି କାହିଁ ଏତେ ସବୁ ସଟ୍ ନେଉଛ ଯେ, ମୁଁ କହିଲି କାହିଁ ନେବିନି ଯେ। ତ ଏମିତି କଥା ହେଇ ଆମେ ଫାଇନାଲି ପହଞ୍ଚିଗଲୁ ହଷ୍ଟେଲ ଭିତରେ। ଆଉ ଦେଖନ୍ତୁ ସେମାନେ ମାନେ ମତେ ଛାଡିକି ସେମାନେ ଆଗ ଆଗ ପଳଉଛନ୍ତି, ମାନେ ମୋଠୁ ज्यादा ଏକ୍ସାଇଟେଡ ତ ମୋର ହଜବେଣ୍ଡ ଥିଲେ କି ତାଙ୍କର ସାଲି ସାହେବାକୁ ଦେଖା କରିବା ପାଇଁ। ତ ସେ ପୁରା କେତେ ଖୁସିରେ ଯାଉଛନ୍ତି, ମାନେ ମୁଁ କଣ କହିବି, ସାୟଦ ସତରେ ବହୁତ କିସ୍ମତ ବାଲାକୁ ମିଳନ୍ତି ଏମିତି ଜିଜୁ। ଆଉ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ତାଙ୍କର ଏଇ ହଷ୍ଟେଲରେ। ଆଉ ଆମେ ସେ ମ୍ୟାମକୁ କହିକି ମୋର ସିଷ୍ଟର ମାନେ ୟାଙ୍କୁ ତ ଡାକିଲୁ, କିନ୍ତୁ ସେ ଶୁଣୁନି। ସେ ଫାଷ୍ଟ ଗଲା गजब ତାଙ୍କର ମ୍ୟାମ बेइज्जती है। ମାନଙ୍କୁ ଦେଖି, ଦେଖ हमारे यहाँ ऐसा ही होता ଆସିକି है। ମାନେ ଦିଦିଙ୍କୁ କିଏ ପଚାରେ, ଫାଷ୍ଟ ଯାଇକି ଜିଜୁ। ଆରେ ବାପରେ। ତ ହଉ ଠିକ ଅଛି। ତାପରେ ମୋର ଯେହେତୁ ଆହୁରି ଏଠି ଆଉ ଗୋଟେ ସିଷ୍ଟରଟେ ରହୁଥିଲା, ଆମର ମାଉସୀଙ୍କ ଝିଅ, ତ ଯା ତାକୁ ବି ଡାକି ଆଣେ, ନହେଲେ ସେ ମନ ଦୁଃଖ କରିବ କହିଲାରୁ ତାକୁ ବି ଡାକି ଆଣିଲା। ତ ଆମେ କଥାବାର୍ତ୍ତା ହେଇ ସାରିଲା ପରେ ଆଉ ମାର୍କେଟ ବୁଲେଇ ନେବି କହିଲେ। ଆଉ ଏଇଠି ଦେଖୁନାହାନ୍ତି, ମୁଁ କଣ ମିଛରେ କହୁଥିଲି କି, ମାନେ ଜିଜୁ ଯଦି ଥିବେ ଏମାନେ ଦିଦିଙ୍କୁ ସତରେ ଭୁଲି ଯାଆନ୍ତି। ଦେଖ ଏଠି ବି ମୋ ସିଷ୍ଟରକୁ ଯେମିତି ତା ଜିଜୁ ମିଳିଗଲେ, ମୁଁ ତ ଯେମିତି ତାର ଲିଷ୍ଟରୁ ପୁରାପୁରି ଡିଲେଟ ହେଇଗଲି। ଯେତେବେଳେ ମାନେ ମୁଁ ଘରେ ଥିଲି, ମୁଁ ତାର ବେଷ୍ଟ ଫ୍ରେଣ୍ଡ ଥିଲି, ଆମ ଦି ଭଉଣୀଙ୍କର ବହୁତ ଭଲ ପଡୁ ବି ଥିଲା। କିନ୍ତୁ ଏବେ ତ ତାର ଜିଜୁ ହିଁ ତା ପାଇଁ ୱାର୍ଲ୍ଡ। ତ ଆମକୁ ଆଉ କିଏ ପଚାରେ ଭାଇ, ଚାଲ ଚାଲ ଟିକେ ଏବେ ସପିଂ କରିଦବା ତାଙ୍କ ପାଇଁ। କିନ୍ତୁ ଏଠି ବି ମୁଁ ଖାଲି ଜଷ୍ଟ ତାଙ୍କର କ୍ୟାମେରାମ୍ୟାନ ହେଇକି ଏକା ଛିଡା ହେଇଛି। ମାନେ ମୁଁ ଡାକିଲେ ବି କିଛି ରିପ୍ଲାଏ ଆସୁନି। ସେମାନେ ଦେଖ ମାନେ ଶୁଣୁ ବି ନାହାନ୍ତି ଦି ଜଣ ଯାକ। ଆଉ କିଏ କହିଲା ୟାର ଏଇଟା ଅସମ୍ଭବ ଜିନିଷ କହିକି, ଖାଲି ବାସ୍ ସାଥିରେ ଗୋଟେ ମନ ପସନ୍ଦର ଇନସାନ ଥିବା ଦରକାର। हाय हाय, ଯେହେତୁ ମୋ ସହିତ ଟାଇମ ପାସ୍ इतना କରୁଥିବା सुकून। ମଣିଷ ଥିବା ଦରକାର। ପସନ୍ଦିତା ମତ ମିଳିଯାଇଥିବା ସବୁ କିଛି ଆସାନ ହେଇଯାଏ, ଆଉ ସବୁ କଠିନ କାମ ବି ଆସାନ ହେଇଯାଇଥାଏ ବାସ୍। ତ ମୁଁ ମୋର ଏମିତି ରିଲ କରି କରି ସେମାନେ ଦି ଜଣଙ୍କର ସପିଙ୍ଗ ଆମେ ସାରିବା ପରେ ଆମେ ଖାଇଥିଲୁ ଏଠି ଗୁପଚୁପ। ତ ଆମେ ଦି ଭଉଣୀ ଆମେ ପ୍ଲେଟ ଗୁପଚୁପ ଫେଭରାଇଟ, ତ ଆମେ ଖାଇଥିଲୁ ପ୍ଲେଟ ଗୁପଚୁପ। କିନ୍ତୁ ଏମାନଙ୍କୁ ତ ପ୍ଲେଟ ଗୁପଚୁପ ପସନ୍ଦ ନୁହଁ, ସେଥିପାଇଁ ସେମାନେ ଖାଇଥିଲେ ପାଣି ବାଲା ଗୁପଚୁପ। ତ ଆମେ ଏଇଠି ଗୁପଚୁପ ଖାଇସାରିବା ପରେ ତାଙ୍କ ସାଲି ସାହେବା ପାଇଁ କିଛି ଚକୋଲେଟ, ବିସ୍କେଟ ଆଉ କଣ କଣ ସବୁ କିଣା ହେଇଥିଲା, ବିସ୍କେଟ ମିକ୍ସଚର ଇତ୍ୟାଦି ଜିନିଷ ସବୁ। ଆଉ ସେମାନଙ୍କର ସପିଙ୍ଗ କୋଉଠି ସରୁଛି ଭାଇ, ମାନେ ଗୋଟେ ପରେ ଗୋଟେ ଦୋକାନ। ତାପରେ ଆସିଲେ ଚମିନ ଦୋକାନ। ତ ଚମିନ ତ ମୁଁ ବି ଖାଇଥିଲି, କିନ୍ତୁ ପାର୍ସଲ ବି ମୋ ସିଷ୍ଟର ମାନଙ୍କ ପାଇଁ ମୁଁ ମାନେ ମାଗିଥିଲୁ ଆମେ ଦିଟା ପାର୍ସଲ। ତ ସେ ସବୁ ଧରିକି ଆମେ ମୁଁ ଯେତେବେଳେ ଦେଉଥିଲି ତାକୁ ଦେଖ, ମାନେ କହୁଛନ୍ତି କି ତୁ କାଇଁ ଧରୁଛୁ, ଏଇଟା ମୋ ଜିଜୁ କିଣିଦେଇଛନ୍ତି ଯଦି ମୁଁ ଧରିବି। ତ ଏମିତି କହିକି ଆମେ ତାକୁ ହଷ୍ଟେଲରେ ଛାଡି ଦେଇକି ଆସିଲୁ। ଆଉ ହଷ୍ଟେଲରେ ଛାଡି ଯାଇଥିବା ଭିଡିଓ ମୁଁ ରେକର୍ଡ କରିପାରିନି, କାରଣ ଆପଣ ମାନେ ତ ଜାଣିଛନ୍ତି ମୁଁ ନୂଆ ନୂଆ ଭ୍ଲଗ କରିଛି। ତ ମତେ ଟିକେ ପବ୍ଲିକ ପ୍ଲେସରେ ମାନେ ସେଠି ବହୁତ ହିଁ ଲୋକ ଜମା ହେଇଥିଲେ, ତ ମୁଁ କରିପାରିଲିନି, ମତେ ବି ଟିକେ ଲାଜ ଲାଗିଲା। ତ ସେଟା ତ ମୁଁ ଯେହେତୁ କରିପାରିନି, ଆଉ ଡାଇରେକ୍ଟ ଆମେ ଆସିକି ପହଞ୍ଚିଗଲୁ କୋଉଠି, ଯୋଉଠି ମୁଁ ଆପଣ ମାନଙ୍କୁ କହିଥିଲି କି ଏରୋପ୍ଲେନ। ତ ଆମେ ଏଇଠି ପହଞ୍ଚି ଗଲୁ। ତ ମୁଁ ତ ଏଇ ଭିତରକୁ କେବେ ବି ଆସିନଥିଲି, ତ ଆଜି ପ୍ରଥମ ଥର ପାଇଁ ମୁଁ ଆସିଛି ଏଇ ଭିତରକୁ। ଆଉ ମାନେ ବହୁତ ଏକ୍ସାଇଟେଡ ଥିଲି କି ଆକ୍ଚୁଆଲି ମାନେ କେମିତି ହେଇଥିବ ସେ ଜାଗା ଟା, କୋଉଠି ରହୁଥିବ ହେଲିକପ୍ଟର। ମାନେ ଆସେ ନା ବେଳେ ବେଳେ ଯୋଉ ମୁଖ୍ୟମନ୍ତ୍ରୀ ଯିଏ ଆସନ୍ତି ଆମର, ତ ମାନେ ଏପଟୁ ମାନେ ଏଇଠୁ ହିଁ ସେମାନେ ଆସନ୍ତି, ଏଇଠୁ ଓହ୍ଲେଇକି କାର ରେ ଆସନ୍ତି। ତ ମତେ ଏଇଟା ଦେଖିବାକୁ ବହୁତ ଇଚ୍ଛା ଥିଲା। ଆଉ ମାନେ ଏଠିକୁ ପହଞ୍ଚିଲା ପରେ ମୁଁ ଜାଣିଛି କି ଏଠି କେବଳ ମାନେ ହେଲିକପ୍ଟର ଷ୍ଟାଣ୍ଡ, ଏଠିକୁ ଏରୋପ୍ଲେନ ଆସିପାରିବନି। ତ ମୁଁ କହୁଛି କି ୟାର, ଆଉ ଏରୋପ୍ଲେନ ମାନେ ଏଠୁକୁ ଆସୁଥିଲେ ମାନେ କେତେ ଦୂର, ମାନେ ରାସ୍ତା ବି ଅଛି ଯୋଉ ଏପଟ ସାଇଡ ଯୋଉ ରାସ୍ତା, ମାନେ ସେପଟେ ବସିକି ଏଇଠି ମାନେ ଏଇଟା ମଝିରେ କଣ ଷ୍ଟାଣ୍ଡ, ମାନେ ଏଇ ମଝିରେ ଏକା ରହୁଥିବ। ସେମାନେ କହୁଛନ୍ତି ନାଇଁ ରେ ପାଗଲ, ଏଇଟା ଖାଲି ହେଲିକପ୍ଟର ପାଇଁ। ଏରୋପ୍ଲେନ ଏଠୁ କେମିତି ଆସିବ, ଏଇଠୁକୁ ଏରୋପ୍ଲେନ ଆସେନି, ଖାଲି ହେଲିକପ୍ଟର ହିଁ ଆସେ। ତ ହଉ କହିକି ଆମେ ବାହାରି ଯାଇଥିଲୁ ପୁଣି କୋଉଥିପାଇଁ, ମାନେ ମେଘା ନର୍ସରୀ। ଆଉ ମେଘା ନର୍ସରୀ ଦେଖୁଥିବେ ଏଇଠୁ ମାତ୍ର ମାନେ ବହୁତ କମ ବାଟ, ମାନେ ଜଷ୍ଟ 2-3 ମିନିଟ ର ବାଟ। ତାପରେ ଆମେ ପହଞ୍ଚି ଯାଇଥିଲୁ ସେଇଠି। ତ ଏଇଟା ଥିଲା ତାର ଗେଟ ଏଣ୍ଟ୍ରି, ମାନେ ଏଣ୍ଟ୍ରି ବାଟଟା। ତ ମୁଁ କହିଲି ଚାଲ ଜଲଦି କହିଲେ, ଆଉ ସେମାନେ ଆସୁଛନ୍ତି କୋଉଠି, ନାଇଁ। ତାପରେ ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ମାନେ ଭିତରକୁ। ତାପରେ ସେମାନେ ଗଲେ ସେପଟେ ଟିକେଟ କାଟିକି ଆସିବା ପାଇଁ। ଆଉ ତାପରେ ମୁଁ ଏଇଠି ବାସ୍ ଟିକେ ଭ୍ଲଗ ବନଉଥିଲି, ଆଉ କେମିତି କଣ ସୁଟ କରିବି ସେ ସବୁ ଟିକେ ଦେଖୁଥିଲି, କୋଉ ଏଙ୍ଗେଲ ରୁ କଣ ସୁଟ କରିବି, ମତେ ତ ବି ଏତେ ଭଲରେ ଜଣା ନାହିଁ ଯେହେତୁ। ତାପରେ ମୁଁ ଏଠି ଗୋଟେ ସୁନ୍ଦର ଜିନିଷ ଦେଖିଲି, ଯୋଉଟା କି ଏଇଟା ମାନେ ଆକ୍ଚୁଆଲି ଏଇଟା କଣ କୁହନ୍ତି ମୁଁ ତ ଜାଣିନି, ଯଦି ଆପଣ ମାନେ ଜାଣିଥିବେ ଦେନ୍ କମେଣ୍ଟରେ ସିଓର ଜଣାନ୍ତୁ। ଏଇଟା ମାନେ କୋଉ ଗଛ,
ମୁଁ ତ ଭାବୁଥିଲି ଏଇଟା ଗୋଟେ ଘିଅକୁଆଁରୀ ଗଛ। ତ ମୁଁ ତାଙ୍କୁ ଡାକି କହୁଛି ଆଉ ୟାର ମାନେ ଘିଅକୁଆଁରୀର ବି ଏମିତି ଫୁଲ ହଉଛି କାଇଁ ଆମ ବାଡିରେ ଯୋଉ ଘିଅକୁଆଁରୀ ଅଛି ସେଠି ତ ଏମିତି ଫୁଲ ଫୁଟୁନି। ତ କହୁଛନ୍ତି ସେମାନେ ଆରେ ନାଇଁ ଏଇଟା କିଛି ଅଲଗା ହେଇଥିବ କାରଣ ଘିଅକୁଆଁରୀ ଗଛରେ ଫୁଲ ଫୁଟେନି। ଏଇଟା ଦେଖିବାକୁ ସିନା ଘିଅକୁଆଁରୀ ପରିକା। ତ ମୁଁ କହିଲି ଓ ହେଇଥିବ ଆଉ। ତାପରେ ଦେଖନ୍ତୁ ମାନେ ପାର୍କ ମୁଁ କହିଥିଲି ନା ଏଠି ମାନେ ଫୁଲ ମାନେ ସେ ଗଛରାକ ସବୁ କମ ଅଛି। ବାକି ସବୁ ଯାହା କଣ ମାନେ ବନ୍ୟ ଗଛ ଯାକ ସବୁ ଅଛି ମାନେ ଯେମିତି କି ହେଇଗଲା ପିଜୁଳି, ନିମ୍ବ ସେ ସବୁ ଗଛରାକ ହେଇଥିଲା। ଆଉ ମାନେ ୟାର ଭିଉ ବି ବହୁତ ସୁନ୍ଦର ଥିଲା। ସାୟଦ କି ମୁଁ କ୍ୟାମେରାମ୍ୟାନ ବି ନୁହଁ ନା ତ ଏତେ ଭଲରେ ସାୟଦ ମୁଁ ରେକର୍ଡ କରିପାରିନି ସବୁ ଜିନିଷ। ଆଉ ଏଇଟା ଗୋଟେ ଯୋଉ ସେ ଗଛ ସ୍କୁଲ ଯାକ ବି ଏ ଗଛ ଥାଏ କିନ୍ତୁ ମୁଁ ଜାଣିନି ଏ ଗଛ କଣ କଣ୍ଟା କଣ୍ଟା ଟାଇପ ର। ମାନେ ଭିଉ ଟା ତ ବହୁତ ସୁନ୍ଦର ଦେଖାଯାଉଥିଲା ଚାରିଆଡେ। ମାନେ ପୁରା ମାନେ ଯେମିତି ଗୋଟେ ଫିଲ୍ମ କଲେ ବି ବହୁତ ସୁନ୍ଦର ଲାଗିବ ସେମିତି ପୁରା ସିନେରୀ ଥିଲା। ଆଉ ଏଇଟା ମାନେ ସେ ଚାରାରାକ ମୁଁ ତ ଜାଣିନି ଏ ଚାରାର ନାଁ କଣ କଣ ଯଦି ଆପଣ ମାନେ ଜାଣିଛନ୍ତି ତ କମେଣ୍ଟ ରେ ସିଓର କଣ କୁହନ୍ତୁ କଣ ଯେ। ଆଉ ଏଇ ଗଛ ବି ମତେ ଟିକେ ଚିହ୍ନା ଚିହ୍ନା ଲାଗୁଥିଲା ହେଲେ ମୁଁ ଜାଣିନି କଣ। ତ ଏତେ ବଡ ପଡିଆରେ ସେମାନେ ମାନେ ଚାରା ପକେଇକି ବିକାବୁକି କରୁଛନ୍ତି ନା କଣ ମୁଁ ବି ତ ଭଲରେ ଜାଣିନି। ତ ଏଇଠି ଟିକେ ଆମେ ଉଠେଇଦେଲୁ ଫଟୋ ଫଟୋ ସବୁ ଆଉ ମାନେ ମୁଁ ଏଇଠି ତାଙ୍କର ଗୋଟେ ଭିଡିଓ ଟେ ବନେଇ ଦଉଥିଲି। ଆଉ ଭିଡିଓ ବନେଇବା ସରିଲା ପରେ ମୁଁ ଆସିକି ପହଞ୍ଚିଲି ଏଇଠି ମୋର ଫେବରାଇଟ। ତ ମୁଁ କହିଲି କି ଆଉ ୟାର ମତେ ଏଇ ଫୁଲ ଗୋଟେ ଦେଇଦଅ ନା। ତ ସେମାନେ କହିଲେ କି ଆରେ ଏଇଟା ମୁଁ କେମିତି ଦେଇପାରିବି ୟାର ମାନେ ଗାଳି କରିବେ ସେ ମ୍ୟାମ ମାନେ। ମୁଁ କହିଲି ନାଇଁ ମତେ ଦରକାର ମତଲବ ଦରକାର ତମେ ଦିଅ ଯେ ନହେଲେ ମୁଁ ମାନେ କଥା ହେବିନି କହିଲି ଯେତେବେଳେ ସେ ଗଲେ ମାନେ ସେଠି ଯିଏ ଟିକେଟ ଦଉଥିଲେ ତ ତାଙ୍କୁ ପଚାରି ଆଉ ସେମାନେ ହଁ କହିଲେ ତ ମତେ ସେମାନେ କହୁଛନ୍ତି ହଉ ତୁଳ। ତ ମୁଁ କହିଲି କିନ୍ତୁ ଗୋଟେ ଏକା ଭାଙ୍ଗିବ କହୁଛନ୍ତି ମୁଁ କହିଲି ହଉ ଠିକ ଅଛି। ତ ଏଇ ଫୁଲ ଟା ଯଦି ମତେ ବହୁତ ଭଲ ଲାଗୁଥିଲା ତ ୟାକୁ ମୁଁ ମୂଳରୁ ମାନେ ସ୍କ୍ରାଚ କରିଦେଲି ଆଉ ଧରିକି ପଳେଇ ଆସିଥିଲି। ତାପରେ ମାନେ ଏଇଠି କଣ୍ଟା କଣ୍ଟା ହେଇଥିଲା ମୁଁ ଭାବୁଥିଲି କଣ୍ଟାର ବି ଗୋଟେ ଆଣିବି କିନ୍ତୁ ସେମାନେ କହିଲେ କି ଏମିତି ହେଲେ ଭଲ ହବନି ଭଲ କହିବେନି ଲୋକମାନେ ତ ମୁଁ କହିଲି ହଉ ଠିକ ଅଛି। ତ ଏଇ ଗୋଟେ ହିଁ ଫୁଲ ମୁଁ ଧରିକି ପଳେଇ ଆସିଥିଲି ଗାଡି ଭିତରକୁ। ଆଉ ଆମେ ଏଇଠି ଟିକେ ଗାଡି ବୁଲଉଥିଲୁ। ତ ଆମେ ପୁଣି ସେଠୁ ବୁଲାବୁଲି ସାରିକି ପଳେଇ ଆସିଥିଲୁ ଫୁଲବାଣୀ କାରଣ ଏଇଠୁ ଆମକୁ ନେବାର ଥିଲା କିଛି ଫୁଲ ଗଛ ମାନେ ଫୁଲ ଚାରା ସାନ ତ ଏସବୁ କିଛି ନେବାକୁ ଥିଲା ଯେହେତୁ ଆମେ ଆସିଥିଲୁ ଏଠୁକୁ ଆଉ ଦେଖିଥିଲୁ ମାନେ ସେମାନେ ଯାଇକି ଫାଷ୍ଟ ଦେଖିଲେ ମୁଁ ତ ଗାଡିରୁ ହିଁ ଦେଖୁଥିଲି। କିନ୍ତୁ କହିଲେ କି ନାଇଁ ତମେ ହିଁ ଆସ ତମେ ଏକା ଚଏସ କର ତ ମୁଁ ବାଧ୍ୟ ହେଇକି ଗାଡିରୁ ଓହ୍ଲେଇକି ଗଲା ପରେ ମାନେ ବହୁତ ବାଛା ବୁଛି ହେଲା। ଏଇଟା ମତେ ପସନ୍ଦ ହେଲେ ତାଙ୍କୁ ପସନ୍ଦ ହଉନି ଏମିତି କି ମାନେ ଏଠି ବହୁତ କ୍ୟୁଟ କ୍ୟୁଟ ବି ଗଛ ଥିଲା ତ ମୁଁ ବି କନଫ୍ୟୁଜ ହେଇଯାଉଥିଲି କି ଆରେ ଭାଇ ଏତେ ସବୁ ସୁନ୍ଦର ସୁନ୍ଦର ଗଛ ଅଛି ତ ମୁଁ ଏ ଭିତରୁ କୋଉଟା ନେବି କୋଉଟା ନେବି। କିନ୍ତୁ ଏଇ ଭିତରୁ ଯେହେତୁ ଆମ ପାଖରେ ବି ମାନେ ଆମ ଘରେ ଏଠି କିଛି ଅଛି। ତ ଯୋଉଟାକ ଅଛି ସେଟାକ ଥାଉ ନେବାନି କହିକି ଆମେ ଏତେ ସାରା ଗଛରୁ ମାତ୍ର ଦିଟା ଗଛକୁ ବାଛିଥିଲୁ ଆଉ ସେଇଟା ହେଲା ଏଇଟା। ତ ୟାର ନାଁ କଣ କଣ ମୁଁ ଜାଣିନି। ଖାଲି ଏତିକି ଯେ ଏଇଟା ଗୋଟେ ବାହାରେ ରହିବ ଆଉ ଗୋଟେ ଭିତରେ ରହିବ। ତ ଆମେ ସେଥିରୁ ସେ ଦିଟା ଗଛ ଧରିକି ଆଣିକି ପହଞ୍ଚି ଆସିଥିଲୁ ଏଇ ଦୋକାନରେ। ତ ଏଇଠି କଣ ଥିଲା କହିଲେ ଛାଡ ମୁଁ ହିଁ କହିଦଉଛି। ଏଇଠି ମୋର ଗୋଟେ ସବୁଠାରୁ ସ୍ପେଶାଲ ଫେବରାଇଟ ଜିନିଷ ଥିଲା। ଆଉ ସେଇଟାକୁ ନେବା ପାଇଁ ବୋଲି ଆମେ ଆଉ ଥରେ ରିଟର୍ନ ଏଇ ଦୋକାନକୁ ଆସିଥିଲୁ ମାନେ ସେପଟକୁ ଗଲାବେଳେ ଯେହେତୁ ମୁଁ ଦେଖିଦେଇଥିଲି ତ ସେଇଟା ହଉଛି ଏଇଟା ଫାଲୁଦା। ଆଉ ଫାଲୁଦା ତ ମତେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ୟାଙ୍କୁ ପୁଣି ଥରେ ଏଇ ଦୋକାନକୁ ଧରି ଆଣିଥିଲି ଆଉ ଏଇଠାରୁ ଆମେ ଫାଲୁଦା ଗୋଟେ ଆଉ ଗୋଟେ ମାଜା ନେଇକି ପଳେଇ ଆସିଥିଲୁ ଏଇ ଦୋକାନରୁ। ତ ଆସିଲା ପରେ ମାନେ ଚକୋଲେଟ କୁରକୁରି ବି ଥିଲା ତ ସେଥିରୁ ଆମେ କିଛିଟା ଧରିକି ପଳେଇ ଆସିଥିଲୁ ସିଟିକାଟ। ତ ସିଟିକାଟ ମାନେ ସେ ଫ୍ରଣ୍ଟ ପଟୁ ଯିବା ଆଉ ସେ ଭିତରକୁ ପଶିବୁନି ଏଇଟା ତ ସମ୍ଭବ ନାହିଁ। ତ ଆମେ ଯେତେବେଳେ ଭିତରକୁ ଯାଇଥିଲୁ ତ ମାନେ ଏଠି ଆହୁରି ଗୋଟେ ମାନେ ସରପ୍ରାଇଜ ଥିଲା ସେଇଟା ହଉଛି ମାନେ ଶାଢୀ ବହୁତ କ୍ୟୁଟ କ୍ୟୁଟ ଶାଢୀ ଯୋଉଟା କି ମାନେ 70% ଅଫ ରେ ମିଳି ଯାଉଥିଲା। ତ ଆମେ ସେଇ ଶାଢୀ ଭିତରୁ ମାନେ ମୁଁ ତ ସେ ଶାଢୀ ଦେଖିନଥିଲି ଆଉ ମୋଠୁ ଏକ୍ସାଇଟେଡ ତ ଏମାନେ ଥିଲେ କି ମତେ କହୁଛନ୍ତି ଆଉ ଚାଲ ଦେଖ 70% ଅଫ ରେ ଶାଢୀ ମିଳୁଛି ତ କାଇଁ ମାନେ ତମେ କାଇଁ ଆଉ ହାତ ଛଡା କରିବ ଚାଲ ତମ ପାଇଁ କେତେଟା ଧରିକି ଯିବା ମୁଁ କହିଲି ନାଇଁ ଥାଉ ଶାଢୀ ଅଛି ମୋ ପାଖରେ। ମୋ ପାଖରେ କହିଲାରୁ ସେମାନେ ଶୁଣିବାକୁ ନାରାଜ ତାପରେ ଟାଣି ଟାଣି ନେଇକି ଗଲେ ଏଇଠି ଆଉ କହୁଛନ୍ତି ମୁଁ ଭିଡିଓ କରିଦଉଛି ଆଉ ତମେ ଯାଅ ଶାଢୀ ବାଛ। ତ ମୁଁ କହିଲି ହଉ ଠିକ ଅଛି ଆଉ ଯେହେତୁ ଫାଷ୍ଟ ଫାଷ୍ଟ ସେମାନଙ୍କୁ ଟିକେ ଲାଜ ଲାଗୁଥିଲା ଭିଡିଓ କରିବା ପାଇଁ ସେମାନେ ଟିକେ କଲେନି ତାପରେ ପରେ ମାନେ କରିଦେଲେ ଟିକେ ଭିଡିଓ ଆଉ ମୁଁ ସେଇ ବାହାନାରେ ମାନେ ମୁଁ ସେପଟେ ଟିକେ ଶାଢୀ ଟିକେ ବାଛୁଥିଲି। ଆଉ ମତେ ବହୁତ ଭଲ ଲାଗୁଥିଲା ସବୁ ଶାଢୀ
ଭଲ ଲାଗୁନଥିଲା କିନ୍ତୁ ମାନେ ଗୋଟେ ଗୋଟେ ଥିଲା ଯୋଉଟା କି ମତେ ବହୁତ ଭଲ ଲାଗୁଥିଲା କିନ୍ତୁ ୟାଙ୍କୁ ସେଇଟା ପସନ୍ଦ ହଉନଥିଲା। ତାପରେ ଏମିତି ହେଇକି ମୁଁ ବାଛିକି ଗୋଟେ ଏଇଟା ଶାଢୀ ବି ମତେ ଟିକେ ଭଲ ଲାଗୁଥିଲା ଯେ ସେମାନେ କହିଲେ ନାଇଁ ଭଲ ଲାଗୁନି। ତ ମୁଁ କହିଲି ହଉ। ତାପରେ ଏଇ ୟେଲୋ କଲର ବି ମତେ ପସନ୍ଦ ହଉଥିଲା ତାଙ୍କୁ ହଉନଥିଲା। କଣ କରିବା ମାନେ ୱାଇଫ ହେଲା ପରେ ତ ହଜବେଣ୍ଡଙ୍କର ପସନ୍ଦ ହିଁ ଆମର ପସନ୍ଦ ହେଇଯାଇଥାଏ ଆଉ ଏଇଟା ଆମ ଦି ଜଣ ପାଇଁ ପସନ୍ଦ ଆସିଲା। ତ ମୁଁ ଏଇଟା ଗୋଟେ ଆଉ ଗୋଟେ ରହିଲା ଏଇ ୟେଲୋ କଲର। ତ ଏଇ ଦିଟା ଶାଢୀ ଧରିକି ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଘରକୁ। ଆଉ ମାନେ ଏତିକିରେ ମୁଁ ଏଇ ଭିଡିଓଟି ଏଣ୍ଡ କରୁଛି ଆଉ ମୋ ସହିତ ଏତେ ପର୍ଯ୍ୟନ୍ତ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ଆମର ନେକ୍ସଟ ବ୍ଲଗରେ। ସେ ପର୍ଯ୍ୟନ୍ତ ଟାଟା ବାଏ ବାଏ।